ଓଡ଼ିଶାରେ ଯେହେତୁ ବର୍ତ୍ତମାନ ସଂକ୍ରମଣ କମୁଛି, ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ କୋହଳ କରାଯାଇଛି, 1000 ଜଣଙ୍କୁ ନେଇକି ରାଲି କରାଯାଇପାରିବ, ଇଣ୍ଡୋରରେ 500 ଜଣଙ୍କୁ ନେଇକି କରାଯାଇପାରିବ, 20 ଜଣ ବୁଲିପାରିବେ, ତେଣୁ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ଯେହେତୁ କମୁଛି ସଂକ୍ରମଣ, ତେଣୁ ୟାକୁ ଆଉ ଟିକେ କୋହଳ କରିବାର ଆବଶ୍ୟକତା ଆମେ ମଧ୍ୟ ଅନୁଭବ କରୁଛୁ। ଏଥିରେ ତାହେଲେ ପ୍ରଚାର ଆଉ ଟିକେ ଭଲ ଢଙ୍ଗରେ ହେଇପାରନ୍ତା। ଯେହେତୁ ଅନ୍ୟ ରାଜ୍ୟରେ କରାଯାଇଛି କୋହଳ, ରାଜ୍ୟ ସରକାର କୋହଳ କଲେ ନିଶ୍ଚିତ ଭାବରେ ପ୍ରଚାର ଆଉ ଟିକେ ଭଲ ଢଙ୍ଗରେ ହେଇପାରିବ। ଚିନ୍ତା କରିବା ନିଶ୍ଚିତ ଭାବରେ ଉଚିତ, ଯେହେତୁ କେନ୍ଦ୍ରୀୟ ନିର୍ବାଚନ କମିଶନ 5ଟି ରାଜ୍ୟ ପାଇଁ ଗାଇଡ଼ଲାଇନ୍ ଦେଇଛନ୍ତି, ଏଠି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କୋହଳ କରିପାରିବେ। ତେଣୁ ଫେବୃଆରୀ ମାସର ଗତକାଲି ଯେଉଁ ଗାଇଡ଼ଲାଇନ୍ ଆସିଛି, ତା ଅନୁସାରେ ମଧ୍ୟ ଚାହିଁଲେ ନିର୍ବାଚନ କମିଶନ ଆହୁରି କୋହଳ କରିପାରିବେ। ତେଣୁ ନିର୍ବାଚନ କମିଶନ ଆଦେହରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଦୁଇଟା କଥା ଏଥିରେ ହେଉଛି, ଗୋଟେ ଡିଜିଟାଲ କ୍ୟାମ୍ପେନ୍ ହେଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି। ଏଥିରେ ଆମେ ପବ୍ଲିକ ମିଟିଂ କରିପାରୁନାହାନ୍ତି ବିଜୁ ଜନତା ଦଳ, ଯେଉଁଥିପାଇଁ ଡରିକିରି ଅଛି। କ'ଣ ପାଇଁ? ଯଦି ତାର ପବ୍ଲିକରେ ମିଟିଂ ହେବ, ବାତାବରଣ ଆହୁରି ବନିବ, ତେଣୁ ସେମାନେ ସମସ୍ୟାକୁ ଯିବେ। ଯେହେତୁ ଗରିବ ଲୋକଙ୍କ ପଇସାକୁ ସେମାନେ ହଡ଼ପ କରିଛନ୍ତି, ତାଙ୍କୁ ଭୟ ଅଛି ଏ କଥା ବେଶୀ ପ୍ରଚାର ନ ହେଉ। ତେଣୁ ପବ୍ଲିକ ମିଟିଂ ଯଦି ଆଲାଉ କରାଯିବ, ତାହେଲେ ନିଶ୍ଚିତ ଭାବରେ ପ୍ରଚାର କାର୍ଯ୍ୟ ଟିକେ ଅଧିକା ହୋଇପାରିବ। ତାହା ତ ରାଜ୍ୟ ସରକାର ନିର୍ଣ୍ଣୟ କରିବେ, ଯେମିତି ଅଲଗା ରାଜ୍ୟରେ 500 ଲୋକଙ୍କୁ ନେଇକି କରାଗଲା, ତେଣୁ ଏଠି ଗୋଟେ କିଛି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ହେବା ଦରକାର ଯେ ପବ୍ଲିକ ମିଟିଂ କେତେ ଲୋକଙ୍କୁ ନେଇ କରାଯାଇପାରିବ। ପବ୍ଲିକ ମିଟିଂ ନହେଲେ ବି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂକୁ ଆଲାଉ କରିବା ଦରକାର, କୌଣସି ନା କୌଣସି ସଭାକୁ ଓଡ଼ିଶାରେ ନିର୍ବାଚନ କମିଶନ ଆଲାଉ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମେ ତ ଦେଖିଲୁ, ଆଜି ଯେହେତୁ 5ଟି ରାଜ୍ୟରେ କରାଯାଇଛି, ଆମେ ତା ଉପରେ ପୁଣି ବସିବୁ, ଚର୍ଚ୍ଚା କରିବୁ, ଆବଶ୍ୟକ ସ୍ଥଳେ ସେ ବିଷୟକୁ ନେଇକରି ଯିବୁ।